everything, ଦେଖନ୍ତୁ ପୁରା ଆମେ ଏଠି 4 ଜଣ ପୁରା ଯାଉଛୁ ମାଛ ଧରିବା ପାଇଁ। ଏଇଟା ଆମର ମଶାରୀ। ଆଗକୁ ଯିବା ଚାଲନ୍ତୁ। ମାଛ ମାରିକି ଖାଇବାରେ ପୁରା ଯେଉଁ ଆନନ୍ଦ, ଯେଉଁ ଯେମିତି ଭଲ ଲାଗେ, ଆପଣମାନେ ତ ମାଛ ମାରିକି ଖାଇଥିବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ। ଏଇଟା ଆମେ ବର୍ତ୍ତମାନ ଏବେ ପହଞ୍ଚିଗଲୁ ଯାହା ପବିତ୍ରପୁର ମନ୍ଦିର ଗୋଟେ ଏଇଠି ଅଛି। ଏଠି ବର୍ତ୍ତମାନ ଆମେ ଠାକୁରଙ୍କୁ ପାଇଲା ବେଳେ ଆମେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲୁ। ଯାହା ବି ହଉ ଆମେ କହିଲୁ ମାଛ ଆଜି ଅଧିକା ନିହାତି ହେବ। ଦେଖିବା ଆଗକୁ। ଏଇଟା ହେଉଛି ସେଇ ଗାଁର ନଦୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଏଗୁଡ଼ାକ ସବୁ ଗଛ ଥିଲା। ଗଛ ଏଗୁଡ଼ା ସବୁ କାଟି କୁଟିକି ପୁରା ଛାଡ଼ିକି ଯାଇଛନ୍ତି। ସବୁ ମୂଳ ଗୁଡ଼ା ଅଛି। ଦେଖି ଚାହିଁକି ଯିବା ଆସିବା କରିବେ ଏଠି, ନଚେତ ଗୋଡ଼ରେ ଲାଗିଯିବ। ଏଇଟା ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଠି। ଦେଖନ୍ତୁ ଏଇଠି ଏବେ ବର୍ତ୍ତମାନ ଛିଡ଼ା ହେବା ଆମେ। ଏଗୁଡ଼ା ସବୁ ଆମର ଗ୍ୟାଙ୍ଗ, ଦେଖିପାରୁଥିବେ କେମିତି ସବୁ ପୁରା ଗେଟଅପ୍ରେ ଆସିଛନ୍ତି, ପୁରା କ୍ୱାଲିଟି ବାଲା। ବ୍ୟୁଟିଫୁଲ୍ ମାଛ ଧରିବାର ଯେଉଁ ଆନନ୍ଦ, ଏଗୁଡ଼ା ଦେଖନ୍ତୁ। ବର୍ତ୍ତମାନ ଆମେ ସେଇପଟେ ଯିବୁ ମାଛ ଧରିବା ପାଇଁ। ଜାଲ ଆଣିଛୁ, ଜାଲ ନେଇକି ଯିବା ଏବେ। ସବୁ ଏବେ ଗେଟଅପ୍ ରେଡ଼ି ହେଇଗଲେଣି। ସବୁ ପ୍ୟାଣ୍ଟ ସାର୍ଟ ଖୋଲିକି ପୁରା କ୍ଲିୟର। ଆମେ ମାନେ ଆସିଛୁ ସବୁ ମାଛଗିରି ପରା ଗାଁକୁ। ଆଉ ଦେଖିବା କେତେ ମାଛ ପଡ଼ୁଛି, କ'ଣ ହେଉଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଯିବ।